ଦିବ୍ୟା ଆଉ ରାକେଶ ଅଛନ୍ତି, ଯିଏକି ଦିବ୍ୟାଙ୍କର ଥିଲା ଗୋଟେ ବହୁତ ସୁପର ଡୁପର ହିଟ୍ ହେଇଥିଲା, ଯେଉଁଟାକି ବାବୁସାନଙ୍କ ସହିତ ସୁନ୍ଦରଗଡ଼ର ସମନ ଖା, ତ ତାପରେ ଯେଉଁଟାକି ରାକେଶ କରିଲା ଲଭ୍ କମି, ତ ଦୁଇ ଜଣ ବହୁତ ଭଲ ଯିଏକି ଦର୍ଶକମାନେ ଜାଣିଛନ୍ତି ସେମାନଙ୍କୁ। ତ ଆଜି ତାଙ୍କର ଗୋଟେ ମହୁରତୀ ହେଇଛି ଯେଉଁ ମୁଭିଟି ତୁ କହିବେ ଆଇ ଲଭ୍ ୟୁ, ଯେଉଁଟାକି ବର୍ତ୍ତମାନ ସମୟରେ ଜେନେରେସନ୍କୁ ନେଇକି ରହିଛି, କ'ଣ କହିବେ ରାକେଶ ମୁଭି ବିଷୟରେ କ'ଣ କହିବେ? ତ ଏଥିରେ ବି ନେଗେଟିଭ ରୁଲ୍ ହେଇକି ଯିଏ ଆସିଛନ୍ତି ମିର ଦାସ, ଯିଏକି ଯାହାକୁ ସାରା ଇଏ ଇଣ୍ଡଷ୍ଟ୍ରି ଜଗତ ଜାଣିଛନ୍ତି, ତ ଓଡ଼ିଶା କହିଲେ ଚଳିବନି, ଏ ବିଶ୍ୱରେ ବି କହିଲେ ବର୍ତ୍ତମାନ ପାଇଁ ଯେଉଁଟାକି ମିର ଭାଇଙ୍କି ବର୍ତ୍ତମାନ ଜାଣିଛନ୍ତି, କ'ଣ କହିବେ ତାଙ୍କ ବିଷୟରେ? ସେ ବି ଏଥିରେ ନେଗେଟିଭ କ୍ୟାରେକ୍ଟର କରୁଛନ୍ତି, କ'ଣ କହିବେ? କ'ଣ କହିବ ରାକେଶ, ବର୍ତ୍ତମାନ କେଉଁ କେଉଁ ଜାଗାରେ ସୁଟିଂ ରହିବ, କେମିତି କ'ଣ ରହିବ, ଏଟାକୁ ଆଖି ଆଗରେ ରଖିଛନ୍ତି? ପ୍ରଥମେ କହିବି ବହୁତ ବଢିଆ କାହାଣୀ ଫିଲ୍ମକୁ ନେଇକି କରାହେଇଛି, ଯେହେତୁ ସାର୍ ଅଛନ୍ତି ଡିରେକ୍ଟର ଅଭିରମ ପ୍ରଡ଼କ୍ସନରେ ପ୍ରଥମ ଥର ତାଙ୍କ ଫାର୍ଷ୍ଟ ଫିଲ୍ମ, ବହୁତ ଖୁସି ଲାଗୁଛି। ଆଣ୍ଡ ଯେତିକି ମୁଁ କାହାଣୀକୁ ନେଇକି ଶୁଣିଛି, ଯେତିକି ମୁଁ ତାକୁ ପାଖରୁ ଦେଖିଛି, ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ସରେ ଆମେ ପ୍ଲାନ୍ କରିଛୁ ସୁଟ୍ କରିବା ପାଇଁ, ସିନ୍ସ ହଉ ଡ୍ରାମା ହଉ, ଆମେ ଆଉ ସ୍ପେଶାଲି ଗୀତ ତ ଆମେ ଯେଉଁଟା କରିବୁ ତାକୁ ମାନେ ବହୁତ ବଢ଼ିଆ କରିବା ପାଇଁ ଭଲ ଭଲ ଗୀତ ଗୁଡ଼ାକ କେଉଁ ଲୋକେସନ୍ରେ ରଖିଛନ୍ତି, ଓଡ଼ିଶା ବାହାରେ କିମ୍ବା ଓଡ଼ିଶା? ଯେହେତୁ ମ୍ୟୁଜିକାଲ କନସେପ୍ଟ ଆଉ କିଛିଟା ଷ୍ଟୋରିକୁ ନେଇକି କାହାଣୀ ରହିଛି ଗୀତ ତ ରହିଛି, କିଛିଟା ଗୀତ ଆମେ ବାହାରେ ବି ସୁଟ୍ କରୁଛୁ, ଆଉ କିଛି ଭଲ ଭଲ ନୂଆ ଲୋକେସନ୍ ଆମେ ଚେଷ୍ଟା କରିବୁ ତାକୁ ସୁଟ୍ କରିବା ପାଇଁ। ଯେତିକି ଆଶା ରଖିଛନ୍ତି ଦିବ୍ୟାଙ୍କୁ ଆଉ ରାକେଶକୁ ନେଇକି ଲୋକ ଗୀତଠୁ, ତ ନିହାତି ଆମେ ଚେଷ୍ଟା କରିବୁ ତା'ର 100% ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଆଉ ଆଉ ଗୋଟେ ନୂଆ ଯୋଡ଼ି ଲୋକଙ୍କ ପାଖରେ ଆଣି। କ'ଣ କହିବେ ଶେଷରେ ଦର୍ଶକଙ୍କୁ, କ'ଣ କହିବେ ତ ଦିବ୍ୟା ଆଉ ରାକେଶ, କ'ଣ କହିବେ? ଏତିକି କହିବି, ଲାଷ୍ଟରେ ସେମିତି ମୋତେ ଭଲ ପାଇ ଦେଇଛନ୍ତି, ସେମିତି ଏଇ ମୁଭିରେ ବି ଦିଅନ୍ତୁ, ଆମ ଟୋଟାଲ୍ ୟୁନିଟ୍କୁ ଦିଅନ୍ତୁ, ରାକେଶକୁ ଯେମିତି ଲାଷ୍ଟ ମୁଭିରେ ଦେଇଛନ୍ତି ଏବେ ବି ଏଇ ମୁଭିରେ ଦିଅନ୍ତୁ, ଲୋକମାନେ ଆମକୁ ଭଲ ପାଆନ୍ତୁ, ଆମ ମୁଭିକୁ ଭଲ ପାଆନ୍ତୁ, ଆମ ଟିମ୍କୁ ଭଲ ପାଆନ୍ତୁ, ବିକଜ୍ ତାଙ୍କର ଭଲ ପାଇବା ମୁଁ ସବୁବେଳେ କହିବି, ତାଙ୍କ ଅଡ଼ିଏନ୍ସ ମାନଙ୍କୁ ଭଲ ପାଇବା ଆଉ ଆଶୀର୍ବାଦ ଯଦି ରହିବ ଆମ ଉପରେ, ଆମ ମୁଭି ସିଓରଲି ହିଟ୍ ଯିବ, ସେତିକି ଜଷ୍ଟ ଆମ ଉପରେ ବ୍ଲେସିଂସ୍ ରଖନ୍ତୁ କି ଆମ ମୁଭି ବହୁତ ଭଲ ଆସିବ। କ'ଣ କହିବେ ଦର୍ଶକ? ଯେତିକି ଭଲ ପାଇବା ଦେଇ ଆସନ୍ତୁ, ଯେତିକି ଭଲ ପାଇବା ରଖନ୍ତୁ, ସେତିକି ବିଶ୍ୱାସ ଆମ ଉପରେ ରଖନ୍ତୁ, ଦର୍ଶକଙ୍କ ଖୁସି ପାଇଁ ଆମେ ଏସବୁ କାମ ଆମେ କରୁ, ତାଙ୍କ ମୁହଁରେ ଖୁସି ଦେଖିବା ପାଇଁ ଚେଷ୍ଟା କରୁ ଆମେ କିଛି ଭଲ କାମ କରିବା ପାଇଁ, ତ ସେତିକି ଆଶୀର୍ବାଦ ସେତିକି ଆମ ଉପରେ ଟ୍ରଷ୍ଟ ରଖିଥିବାରୁ ଚେଷ୍ଟା କରୁଛ। ଲାଷ୍ଟ ଏହା କହିବି କି ନୂଆ ଫିଲ୍ମ ନୂଆ ଟାଇମ୍, ସୋ